ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଲାଗିଲା ବଡ଼ ଝଟକା। ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଧାରଣା ବେଳେ ମହିଳା ପୋଲିସ ଆଇଆଇସିଙ୍କୁ ଠେଲିଦେବା ଓ ଧମକଚମକ ଦେବା ଘଟଣାରେ ଜୟନାରାୟଣଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ। ଗତ 2023 ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ମୁହାଁମୁହିଁ ଘଟଣାରେ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଟାଉନ ଥାନାରେ ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନ ଏତଲା ଦେଇଥିଲେ। ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ କର୍ତ୍ତବ୍ୟ ସମ୍ପାଦନରେ ବାଧା ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ତେବେ ଧନୁପାଲି ଥାନା ଆଇଆଇସିଙ୍କ ଏତଲାକ୍ରମେ ଟାଉନ ଥାନା ପକ୍ଷରୁ ଜୟନାରାୟଣ ମିଶ୍ରଙ୍କ ନାଁରେ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଥିଲା। ପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଋଷିକେଶ ରାୟ ଓ ଏସ୍ବିଏନ୍ ଭଟ୍ଟି ଏହି ମାମଲାର ଶୁଣାଣି କରିବା ସହ କହିଛନ୍ତି ଯେ ଜନପ୍ରତିନିଧି ଭାବେ ସାଧାରଣ ଲୋକଙ୍କୁ ଭଲ ବ୍ୟବହାର କରି ଉଦାହରଣ ସୃଷ୍ଟି କରିବା କଥା। ଏହି ଘଟଣାକୁ ନେଇ ବିଜେଡି ଜୟନାରାୟଣଙ୍କୁ ଟାର୍ଗେଟ୍ ମଧ୍ୟ କରିଥିଲା, କିନ୍ତୁ ବର୍ତ୍ତମାନ ଏହି ଘଟଣାକୁ ନେଇ ଜୟନାରାୟଣ ମିଶ୍ର ଜାମିନ ଆବେଦନ କରିଥିବା ବେଳେ ଏହି ଆଗୁଆ ଜାମିନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କ'ଣ ଖାରଜ ହେଇଛି, କ'ଣ ଆପ୍ଲାଏ କରିଥିଲି ମୁଁ କିଛି ଜାଣିନି, ମୋତେ ସୁପ୍ରିମକୋର୍ଟରୁ କିଛି ଖବର ଆସିନି। ତ ଖବର ଯଦି ଆସିନି ବୋଲେ ସେ ବିଷୟରେ ମୁଁ ତା ଉପରେ ମନ୍ତବ୍ୟ ଦେବା ପାଇଁ ଉଚିତ ମନେ କରୁଛି। ସୁପ୍ରିମକୋର୍ଟରୁ ଅର୍ଡ଼ର ଆସୁ, କ'ଣ ଆସିଛି କ'ଣ ନାହିଁ ତା ଉପରେ ସମୀକ୍ଷା କରିକି ତା ଉପରେ ମୁଁ ମନ୍ତବ୍ୟ ଦେଇପାରିବି। ଦୁର୍ବ୍ୟବହାର କି କରିଛି ସେ ଦୁର୍ବ୍ୟବହାର ମୋ ନାଁରେ ଅଭିଯୋଗ ତ ସେ ପୋଲିସ ଥିଲା ବୋଲିକି, ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ ଟେ ମୋ ନାଁରେ ବେଲ୍ ତୋର ପ୍ରଶ୍ନ ଉଠୁ ନାହିଁ। ମୋ ନାଁରେ କେସ୍ ଦେଇଛନ୍ତି କି ନାହିଁ ଯେ ମୁଁ ଜାଣିନି, ତ ବେଲ୍ କେମିତି ନେଇଯିବି? ମୁଁ କୋଉ କୋଉ କେସ୍ରେ କେତେ ମୋ ନାଁରେ ବାସ୍ତରୀ କେସ୍, ବିଜେଡି ଦୟାରୁ ମୋ ନାଁରେ ବାସ୍ତରୀ କେସ୍, କୋଉ କେସ୍ରେ ବେଲ୍ ଆଣୁଛି, କୋଉ କେସ୍ ବେଲ୍ ହଉ ନାହିଁ, କିଏ ଯାଇଛି କିଏ ଖବର। ରିପୋର୍ଟ ପ୍ରତିଦିନ।